दिने देशर सुरक्षा करुथिले किंतु अवसर परे एबे निजे असुरक्षित निज घरे ही निर्जातित हेउछंती आठगड़ थाना जेनापदा ग्रामर अवसर प्राप्त जवान अंतर्जामी नायक दीर्घ वर्ष भारतीय सेनारे देश पाई सेवा करिबा परे अवसर नेइथिले अंतर्जामी दुई पुअरु बड़ पुअ अनिल नायक सेना बाहिनीरु अवसर नेइथिबा बेले सानो पुअ एबे देश सेवारे नियोजित अछंती अंतर्जामी बयसर अपराह्नरे पहुंचिथिबा बेले निज पुअ बहुंक द्वारा निर्जातित हेउथिबा अभिजोग करिछंती गत 4 मास धरी पुओ बहु वृद्धा बापा मांकु गाली गुलज करबा सह माड़ मारुथिबारु सुरक्षा लोडिछंति दंपति तापर हेडो से कोन करछि पुओ आसिला कला मो स्त्री के काहे कि धैलु ये ता उर्नी काहे कि धैलु बोली सिए कोन कला मो मुंडु को नुआगी मो मुंडु को बाड़े ए सब पीड़ा मो मुंडु को बाड़े कि मो पिठी सब ए बाड़े छौ ने बाड़ेला ମୁଁ କ'ଣ କଲି ସେତେବେଳକୁ ଆଉ ମୋର ଇଏ ରହିଲାନି ଟିକେ ଇଏ ଛାଡ଼ିକି କୁଆଡ଼େ ମୋତେ ପଳେଇଲେ ମୁଁ ଯେମିତି ପଳେଇଲେ ମୁଁ ଡରିକି କ'ଣ କଲି ହେଇଠି ପଳେଇଲି ବରଣ୍ଡାକୁ କହିଲି ଯାଉଛି ହେଠି ବସି ପଡ଼ିବି ହେଠି ବସିକି କାନ୍ଦିଲା ବସିକି କାନ୍ଦୁଛି ସିଏ କ'ଣ କରିଛି ପୁଅ ଗୋଟେ ଲାତ ମାଇଲା ମୁଁ ପଇଲିନି ତଳେ ଆଉ ଗୋଟେ ଲାତ ମାଇଲା ପଇଲିନି ଆଉ ଗୋଟେ ଲାତ ମାଇଲା ବି ପଇଲିନି 4 ଲାତ ବେଳକୁ ବର୍ଷା ହେଉଛି ପୁଅ ବର୍ଷା ହେଉଛି ସବୁ ବର୍ଷା ମୋ ଉପରେ ପଡ଼ୁଥାଏ ମୁଁ ଓଦାରେ ପଡ଼ିଛି ଲମ୍ବା ଚଉଡ଼ାଇ କିଛି ଦିନ ପୂର୍ବରୁ ବଡ଼ ପୁଅର ବିବାହ ବିଚ୍ଛେଦ ହେବାକୁ ଥିବାବେଳେ ସାମାଜିକ ଲୋକଲଜ୍ଜାକୁ ଡରି ଅନ୍ତର୍ଜାମୀ ପୁଣି ଥରେ ଉଭୟଙ୍କର ବୁଝାମଣା କରିଥିଲେ ନିକଟରେ ପୁଅ ବହୁ ନୂଆ ଘରରେ ଏକ କୁକୁର ରଖିବାକୁ ଜିଦ୍ ଧରିଥିଲେ ଏପରିକି ମା ବିରୋଧ କରିବାରୁ ଉଭୟ ପୁଅ ଓ ବହୁ ବର୍ଷା ସମୟରେ ମାଆକୁ ଘରୁ ବାହାର କରିଦେଇଥିଲେ ନିର୍ଯାତନାର ସୀମା ଟପିବା ପରେ ଅନ୍ତର୍ଜାମୀ ଉଭୟ ପୁଅ ଓ ବୋହୂଙ୍କ ବିରୁଦ୍ଧରେ ଆଠଗଡ଼ ଥାନାରେ ଅଭିଯୋଗ କରିଛନ୍ତି ସେମାନେ ଲେବରମାନଙ୍କୁ ୱାର୍କରମାନଙ୍କୁ ଡାକିଲି କହିଲି ମୋତେ ଟିକେ ଆସ ପଡ଼ିଛି ନେଇଯାଏ ତମ ପାଖକୁ କେହି ଶୁଣିଲେନି ମନା କରିଦେଲା କହିଲା ଆସନି ସେଠି ପଡ଼ିଥାଉ ମୁଁ ହେଠୁ କ'ଣ କଲି ବର୍ଷା ମାଡ଼ୁ ଖାଇ ଖାଇ ପୁରା ଧାଇକି ହେଠୁ ମୁଁ ଘୁଷୁରୀ ଘୁଷୁରୀ ତାଙ୍କ ମାନଙ୍କ ପାଖକୁ ପଳେଇଲି ଲେବର ମାନଙ୍କ ପାଖକୁ ୱାର୍କର ମାନଙ୍କ ପାଖକୁ ପଳେଇଲି ଏଇଟା ଆମର ଶେଷ ସମୟ ଆଉ ଆମେ ସିନିୟର ସିଟିଜେନ୍ ହେଲୁ ଏତେ ସମୟ ଆମେ ସମ୍ଭାଳି ପାରିବୁନି କେମିତି ଆପଣମାନେ ଆମକୁ ଟିକେ ଦୟା କରନ୍ତୁ ମୋ ଆମେ ତ ଆଉ କିଛି କରିବୁନି ମୋର 67 ବର୍ଷ ହେଲା ମୋ ସ୍ତ୍ରୀ 60 ବର୍ଷ ହେଲା କିନ୍ତୁ ଆମେ ତ ଆଉ କିଛି କରିପାରିବୁନି ତାକୁ ସମ୍ଭାଳି ପାରିବୁନି କିନ୍ତୁ ଆମେ କ'ଣ କରିବୁ ଆମ ଜୀବନକୁ ଖତରା ସେ ଯେତେବେଳେ ହେଲେ ମାରିଦେବ ସେ ବହୁତ ସମୟ ଆମକୁ ମାରିଲାଣି 4-5 ଥର ମାରିଲାଣି କିନ୍ତୁ ଲୋକଲଜ୍ଜାକୁ ଆମେ କହୁନଥିଲୁ ଏଥର ଆମେ ପୋଲିସ ଷ୍ଟେସନ ଯାଇକି ମୁଁ FIR ଦେଲି ପୋଲିସବାଲା କହିଲେ ଯା ମେଡ଼ିକାଲ ଯାଇକି ତମେ ଯାଇକି ମେଡ଼ିକାଲ ଯା ମେଡ଼ିକାଲରେ ରିପୋର୍ଟ ଦେଇ ଆମେ ଆମେ ଚାହୁଁଛୁ କେମିତି ଆମ ନ୍ୟାୟ ଦରକାର ଆମ ପ୍ରୋଟେକ୍ସନ ଦରକାର ଆଜ୍ଞା ବସ୍ତୁବାଦୀ ସମାଜରେ ନିଜ ସ୍ୱାର୍ଥ ପାଇଁ ବାପା ମାଆଙ୍କୁ ବି ନିର୍ଯାତନା ଦେଉଛନ୍ତି ଆଧୁନିକ ପୁଅ ବୋହୂ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି ବୃଦ୍ଧ ଦମ୍ପତିଙ୍କ ସୁରକ୍ଷା ସହ ସେମାନଙ୍କର ଭରଣ ପୋଷଣ ପାଇଁ ବ୍ୟବସ୍ଥା କରାଇବାକୁ ପ୍ରଶାସନ ନିକଟରେ ଗାଁ ଲୋକ ଦାବି କରିଛନ୍ତି ଆଠଗଡ଼ରୁ ସନ୍ତୋଷ କୁମାର ବାରିକ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ